ଦେଖିବାକୁ ମିଳିଛି ଉମରକୋଟରେ। ଧୀରେ ଧୀରେ ଜଙ୍ଗଲ କ୍ଷୟ ହୋଇ ଆସୁଥିବାରୁ ବିଭିନ୍ନ ଜଙ୍ଗଲୀ ଜନ୍ତୁ ଖାଦ୍ୟ ଅନ୍ୱେଷଣରେ ଗ୍ରାମାଭିମୁଖ ହେଉଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା ଅଞ୍ଚଳରେ ଅନେକ ସମୟରେ ଜଙ୍ଗଲରୁ ଭାଲୁ ଗାଁ ଆଡ଼କୁ ଚାଲି ଆସୁଛନ୍ତି। ଏଭଳି ଦୃଶ୍ୟ ପୁଣି ଥରେ ଦେଖିବାକୁ ମିଳିଛି ବୁର୍ଜା ଗ୍ରାମରେ। ଉମରକୋଟ ସହରରୁ ମାତ୍ର 5 କିଲୋମିଟର ଦୂରରେ ଥିବା ବଙ୍ଗୀୟ ଗ୍ରାମ ୟୁଭି 6 ବୁର୍ଜା ଗ୍ରାମରେ ଦୁଇଟି ଭାଲୁ ପଶି ଆତଙ୍କ ଖେଳାଉଥିଲେ। ଗ୍ରାମର ବିଭିନ୍ନ ଲୋକଙ୍କ ବହୁ ଗଛ ପତ୍ର ମଧ୍ୟ ନଷ୍ଟ କରିଦେଇଥିବା ଜଣାପଡ଼ିଛି। ଭାଲୁକୁ ଦେଖି କିଛି ଯୁବକ ହାତରେ ନିଆଁ ହୁଳା ଧରି ସେମାନଙ୍କୁ ଘଉଡ଼ାଉଥିଲେ। ଭାଲୁ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଥିଲେ। ସକାଳେ ଗ୍ରାମରେ ଦୁଇ ମହିଳା ଗ୍ରାମ ଦାଣ୍ଡରେ ଭାଲୁ କଥା ହେଉଥିବା ବେଳେ ଭାଲୁଗୁଡ଼ାକ ତାଙ୍କ ପଛରେ ଠିଆ ହୋଇଥିବା ଦେଖି ପ୍ରାଣ ବିକଳରେ ଧାଇଁଲେ। ପରେ ଗ୍ରାମ ଲୋକେ ସମସ୍ତେ ଭାଲୁକୁ ଘଉଡ଼ାଇଥିଲେ। ପରେ ମା ଓ ଛୁଆ ଭାଲୁ ଗ୍ରାମକୁ ଲାଗିଥିବା ମୃତମା ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ତେବେ ଭାଲୁ ଗ୍ରାମରେ ପଶିବା ନେଇ ବୁର୍ଜା ଗ୍ରାମବାସୀ ଭୟଭୀତ ହୋଇଛନ୍ତି। ଦୀର୍ଘ ଦିନ ହେଲା ଏହି ଅଞ୍ଚଳରେ ଭାଲୁର ଦୌରାମ୍ୟ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷେ ଏହି ଅଞ୍ଚଳରେ ଭାଲୁ ଚଳାଚଳ କରୁଥିବାରୁ ବନ ବିଭାଗ ତରଫରୁ ସୂଚନା ଫଳକ କରାଯାଇଛି। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।